25 ବର୍ଷର ସ୍ଥିର ସରକାରରେ ଇଏ ହେଉଛି ବିକାଶର ଚିତ୍ର। ରାସ୍ତା ଏମିତି ଯେଉଁଥିରେ ଯିବାକୁ ଡର ଲାଗୁଛି। ଘଞ୍ଚ ଜଙ୍ଗଲ, ପାହାଡ଼ିଆ ଘାଟି ରାସ୍ତାରେ ବିପଦ ପ୍ରତିକ୍ଷଣରେ ଚାହିଁ ରହିଛି। କେତେବେଳେ କ'ଣ ଅଘଟଣ ହେବ କହିବା ମୁସ୍କିଲ। ମାତ୍ର ଗାଁକୁ ରାସ୍ତା ନଥିବାରୁ ଏହି ରାସ୍ତାରେ ଯିବାଆସିବା କରୁଛନ୍ତି ଅଞ୍ଚଳବାସୀ। ଏ ହେଉଛି ଗୁଣୁପୁର ବ୍ଲକ ଠାରୁ ମାତ୍ର 22 କିଲୋମିଟର କୁଲୁସିଂ ପଞ୍ଚାୟତ ତିରଡ଼ା ଗାଁ। ଗାଁରେ ପ୍ରାୟ 200ରୁ ଉର୍ଦ୍ଧ୍ୱ ଆଦିବାସୀ ଜନସାଧାରଣ ବସବାସ କରନ୍ତି। ହେଲେ ଗାଁର ବିକାଶ କଥା ଯେମିତି ସରକାର ଭୁଲି ଯାଇଛନ୍ତି। ଆମ ଗାଁରେ ପ୍ରାୟ 40 ଘର ହେଉଛି, ଲୋକ ସଂଖ୍ୟା 200। ଆମ ଗାଁରେ ରାସ୍ତା ନାହିଁ, ପାଣି ପିଇବା ପାଣି ଅସୁବିଧା, ଆମ୍ବୁଲାନ୍ସ ଯାଇପାରୁନି, ଚାଉଳ ପାଇଁ ଗଲେ ରାସ୍ତା ଖରାପ। ଯେଉଁ ପେସେଣ୍ଟ ଡେଲିଭରି ହେଉଛନ୍ତି ସେମାନଙ୍କ ପାଇଁ ଆଉ ଗାଡ଼ି ଘୋଡ଼ା ଆମ୍ବୁଲାନ୍ସ ଆସିପାରୁନି, ଯାହାଦ୍ୱାରା କି ଆମେ ସେ ଡେଲିଭରି ମା ମାନଙ୍କୁ ଟେକିକି ଭୂଇଁକି ନେଉଛୁ, ଯାହାଦ୍ୱାରା ଅସୁବିଧା ହେଉଛି। ସରକାର ଯଦି ଏଇ ରାସ୍ତା ପ୍ରତି ଧ୍ୟାନ ଦେଇଥାନ୍ତେ ସରକାରଙ୍କ ଠାରେ ଆମେ ଉପକୃତ ହୋଇଥାନ୍ତୁ। ଗାଁରେ ପାନୀୟ ଜଳ ସମସ୍ୟା ମଧ୍ୟ ଉଦ୍ବେଗଜନକ। ପିଇବା ପାଣି ପାଇଁ ଗାଁରେ 2 ନଳକୂପ ରହିଛି, କିନ୍ତୁ ତାହା ଲୋକ ସଂଖ୍ୟା ତୁଳନାରେ ସମୁଦ୍ରକୁ ସଂଖ୍ୟା ଭଳି, ଫଳରେ ବାଧ୍ୟ ହୋଇ ଲୋକେ ବିଲ ହୁଡ଼ାରେ ଥିବା କୂଅ ପାଣି ବ୍ୟବହାର କରୁଛନ୍ତି। ଆମ ଗାଁରେ ପିଇବା ପାଣି ପାଇଁ ବହୁତ ଅସୁବିଧା ହେଉଛି, ଲୋକମାନେ କୂଅରୁ ପାଣି ପିଉଛୁ। ସେ ପାଣି ପିଇବା ଦ୍ୱାରା ବର୍ଷା ମାସରେ ମଧ୍ୟ ଅନେକ ଜୀବାଣୁମାନଙ୍କ ଦ୍ୱାରା, ସେ ପାଣି ପିଇବା ଦ୍ୱାରା ଅନେକ ଝାଡ଼ାର ସମ୍ମୁଖୀନ ହେଉଛି, ତରଳ ଝାଡ଼ା ହେଉଛି, ଡାଇରିଆ, ଡେଙ୍ଗୁ, ଯେଉଁ ମ୍ୟାଲେରିଆ, ଖରାପ ପାଣି ପିଇବା, ଦୂଷିତ ପାଣି ପିଇବା ଦ୍ୱାରା ଲୋକଙ୍କ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗାଁକୁ ଦେଖିଲେ ସ୍ପଷ୍ଟ ହେଉଛି ଯେମିତି ଆବାସ ଏଠି ଉପହାସ। ଆଜି ପର୍ଯ୍ୟନ୍ତ ଏହି ଗାଁର ଗରିବ ଆଦିବାସୀଙ୍କୁ ଆବାସରେ ଅନ୍ତର୍ଭୁକ୍ତ କରାଯାଇନି, ଫଳରେ ଝାଟି ମାଟିର ଖପର ଘରେ ଆଜି ବି ଆବାସ ଅପେକ୍ଷାରେ ଅଞ୍ଚଳବାସୀ। ସେଭଳି ଗାଁରେ ଯେଉଁ ବିଦ୍ୟାଳୟ ଥିଲା ତାହା 5 ବର୍ଷ ହେବ ସରକାର ବନ୍ଦ କରିଛନ୍ତି, ଫଳରେ ଗାଁର ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଏବେ ଅନ୍ଧାର ଆଡ଼କୁ ଗତି କରୁଛି। ଏପର୍ଯ୍ୟନ୍ତ ଆଜ୍ଞା ଆମ ଆବାସ ଯୋଜନା କୌଣସି ଆମ ଗାଁରେ ମିଳି ନାହିଁ ସାର୍, ଆଉ ରହିବା ପାଇଁ ବି ଭୟ ଲାଗୁଛି ସାର୍। ପବନ ପବନ ହେଲେ ଆଉ ବାତ୍ୟା ବାତ୍ୟା ହେଲେ ମଧ୍ୟ ଆମକୁ ରହିବା ପାଇଁ ଭୟ ଲାଗୁଛି ସାର୍, ଆଉ ଆମକୁ ଭଲ ପକ୍କା କରି ଦେଇଥିଲେ ଭଲ ହୋଇଥାନ୍ତା ସାର୍। ଏଠି ଯେଉଁ ସ୍କୁଲ ଥିଲା ଆଉ ଏବେ 5-6 ବର୍ଷ ହେଲା ବନ୍ଦ ହେଇଯାଇଛି, ଯଦ୍ୱାରା କି ପିଲାମାନେ ଆଉ ପାଠପଢ଼ାରେ ଆଉ ମନଯୋଗ ଦେଉନାହାନ୍ତି, କାହିଁକିନା ଆଉ ପିଲା ଦୂର ଦୂରାନ୍ତରେ ଯାଇପାରୁନାହାନ୍ତି, ସେଥିପାଇଁ ବୋଲିକି ପିଲା ଅଧା ପାଠ ଛାଡ଼ି ଦେଇଛନ୍ତି, ଆଉ ଅଧା ଗାଈ ଗୋରୁ ଏମିତି ଚରେଇକି ରହୁଛନ୍ତି, ଯଦ୍ୱାରା କି ପିଲାମାନଙ୍କର ଭବିଷ୍ୟତ ଆଉ ବହୁତ ଖରାପ ହେବାରେ ଲାଗିଛି। 25 ବର୍ଷର ସ୍ଥିର ସରକାର ପରେ ବି ନାହିଁ ନାହିଁରେ ଜୀବନ ଅତିବାହିତ କରୁଛନ୍ତି ତିରଡ଼ା ଗ୍ରାମବାସୀ। ଗାଁକୁ ସଂଯୋଗ କରିବାକୁ ନା ହୋଇଛି ପକ୍କା ରାସ୍ତା, ନା ଲୋକଙ୍କୁ ମିଳିଛି ଆବାସ। ପିଇବା ପାଣି, ଭତ୍ତା, ଶିକ୍ଷା ଭଳି ମୌଳିକ ସୁବିଧାରୁ ଏବେ ବି ବଞ୍ଚିତ ଅଞ୍ଚଳବାସୀ। ରାୟଗଡ଼ା କଲ୍ୟାଣସିଂହପୁରରୁ ଜଗନ୍ନାଥ ମହାନ୍ତିଙ୍କ ରିପୋର୍ଟ, ଆର୍କସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।